कार्तिक पुराण दशम अध्याय। नारद मुनि अनुरागे कहन्ति पृथुराज आगे। शुण राजन ग्रंथ सार विष्णुଙ୍କୁ पाई जलंधर। लक्ष्मी सहिते तार पुरे रहिले बांधव भावरे। तेणु असुर महासुखी जगत सिरिपुरे रखी। देवे खटन्ति भृत्य मते दिन बंचन्ति दुख चिते। एमन्ते गला केते काल दिने क स्वर्गे सुरपाल। सकल देवतांकु राई आम्भଙ୍କୁ सन्निधे बसाई। बासववाच कहन्ति देव पुरंधर हे मुनि शुण दुख घोर। आम्भर प्रभु नारायण तांक विभूति देवगण। से प्रभु आम्भ दुख देखी स्वदेहे वैकुंठ उपेखी। लक्ष्मी को घेनी लक्ष्मी साई रहिले दैत्यपुरे जाई। से महादैत्य जलंधर जगत नाथ तार पुर। लक्ष्मी सहिते रखी पुरे सर्व संपद भोग करे। से सर्व आत्मा वासुदेव आम्भଙ୍କୁ होइले अपूर्व। तांक चरण सेवा बिनु किस कारण आम्भ तनु। धिक आम्भर जस सिरि हरि भक्ति दूर करी। कि प्रयोजन स्वर्ग स्थाने किंपा न गलु घर बने। तुम्भे तो जान महामुनि जे बण जन देह घेनी। विष्णु भक्ति बिनु बंचे कोटि कुबेर धन संचे। भुंजई कोटि लक्ष्मी सिरि से स्वर्ग नरक भोग करी। आम्भ विचित्र सेहि मति असुर घरे लक्ष्मीपति। बंदी होइले आम्भ पाई आम्भर आउ सुख नाही। जे जलंधर सिंधु सुत आम्भଙ୍କୁ कलाहीन कृत्य। प्रभुଙ୍କୁ नेई बंदी कला ए कर्म काले हे नथिला। पूर्वे हिरण्य हिरण्याक्ष दनुदानव रक्ष भक्ष। मधुकैटभ महावीर शून्य निशून्य शंखासुर। माळी सुमाळी माल्यवंत बहुत केश वज्रदंत। बैलोचन बलिवीर कालक अंधक असुर। त्रिपुर नारक सहिते एमंत दृष्ट थिले जेते। सूची न मुची जंभु दैत्य केहि न कले एड़े कृत्य। देवंकु दुख देउथिले विष्णु मायारे नाश गले। ए दैत्य नाम जलंधर बळे जिणिला तिनि पुर। जे प्रभु दृष्ट दर्प हरे तांकु रखिला नेई घरे। आउ तुम्भଙ୍କୁ किस गति एका अछंती उमापति। ताहांकु कले आराधन दानव करिबे दळन। एकथा हुई जे मन्ते भमुनि भिया तुरिते।
ଏମନ୍ତ କହି ସୁନାସିର ନମିଲା ମୁନିଙ୍କ ପୟର। ଶୁଣ ରାଜନ ଚୂଡ଼ାମଣି ବାସବ ବାକ୍ୟ ଆମ୍ଭେ ଶୁଣି। ସର୍ବଦେବଙ୍କ ସିଉକାରେ ଗଲୁ ଯେ ଜଳନ୍ଧରପୁରେ। ସିନ୍ଧୁ ନନ୍ଦନ ସଭା ତଳେ ପ୍ରବେଶ ହେଲୁ ଶୁଭ ବେଳେ। ଆମ୍ଭଙ୍କୁ ଦେଖି ଦୈତ୍ୟ ରାଜା ବିଶେଷ କଲା ପାଦ ପୂଜା। ସନ୍ନିଧେ ବସାଇ ଆସନେ ପୁଛଇ କମଳ ବଚନେ। ଭୋମୁନି ବର କାହିଁ ଥିଲ ମପୁରେ କି କାର୍ଯ୍ୟ ଅଇଲ। କାହିଁ ଦେଖିଛ କିସ ରୀତି ମୋ ଆଗେ କହ ମହାଜତି। ମୁନି ବୋଇଲେ ଶୁଣ ରାଏ ଯେ ସ୍ଥାନେ ଶଙ୍କର ବିଜଏ। ନାମ ତା କପିଳାସଗିରି ସକଳ ଗୁଣ ମୁଖ ସିରି। କିୟ ବା ଦେବା ପଟାନ୍ତର ସତ ଯୋଜନ ଉଚ୍ଚ ଜାର। ଏହି ପ୍ରକାରେ ଦୀର୍ଘ ପ୍ରତି ଧବଳ ବର୍ଣ୍ଣ ଦିବ୍ୟ ଜ୍ୟୋତି। ବିବିଧ ବର୍ଣ୍ଣ ତରୁବର କଳ୍ପବୃକ୍ଷ ହିଁ ପଟାନ୍ତର। ଅମଳ ପୁଷ୍ପ ନିରନ୍ତରେ ଅମୃତ ତୁଲ୍ୟ ଫଳ ଧରେ। ସୁନନ୍ଦା ନାମେ ବହେ ନଦୀ ସ୍ନାନେ ଅଶେଷ ପାପ ଛେଦି। ପଶୁ ପତଙ୍ଗ ଆଦି ପକ୍ଷୀ ସେବନେ ଦୁଃଖକୁ ଉପେକ୍ଷୀ। ସିଦ୍ଧ କି ନର ଯକ୍ଷ ଗଣେ ଯହିଁ ବସନ୍ତି ଅନୁକ୍ଷଣେ। ସର୍ବେ ବସନ୍ତି ତୋଷ ମନେ ଶିବ ଗୌରୀ ପରସନେ। ହରସ ଜାତ ଅନୁକ୍ଷଣେ ସୁଖେ ବଞ୍ଚନ୍ତି ଶିବ ଗଣେ। ଆମ୍ଭେ ସେବନେ ଦିନା କେତେ ବଞ୍ଚିଲୁ ଶଙ୍କର ସଙ୍ଗତେ। ତହୁଁ ସ୍ୱର୍ଗକୁ ଯାଇଥିଲୁ ଆଜ ତ ପୁରକୁ ଅଇଲୁ। ନାରଦ ବଦନୁଏ ବାଣୀ ସାଗର ସୁତ କର୍ଣ୍ଣେ ଶୁଣି। ପୁଣି ପୁଛଇ ତୋଷ ମନେ ଭୋମୁନି କହ ପରସନେ। ତୁମ୍ଭଙ୍କୁ ପୁଛଇ ଏମନ୍ତ ଈଶ୍ୱର ସମ୍ପଦ ଯାବତ। ମୋ ସମ୍ପଦେ ସମ କଲେ କେଥୁ ଶ୍ରେଷ୍ଠ ହେବ ଭଲେ। ସେ କଥା କହ ମହାରୁଷି ଶୁଣି ବୋଇଲୁ ଆମ୍ଭେ ହସି। ହେ ନୃପ ପଚାରିଲୁ ଯାହା ସ୍ୱରୂପ କହିବି ମୁଁ ତାହା। ଏ ତୋର ସମ୍ପଦକୁ ସରି ଅତୁଲ୍ୟ ଚତୁର୍ଦ୍ଦଶ ପୁରୀ। ତୋର ନଗରେ ଯେତେ ଲୋକ ଈଶ୍ୱର ସମ୍ପଦୁ ଅଧିକ। ଭୋଗ କରନ୍ତି ଏକେ ଏକେ କିୟ ବା କହିବା ଅଧିକେ। ଯାବତ ରତ୍ନ ଏଥେ ଅଛି ଏକଥା ବିହି ଲେଖିଅଛି। ଯୁବତୀ ରତ୍ନ ଯାହା ବୋଲି ତାହା ତ ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ ସେ ତ ପୂର୍ବ ତୋର ଘରେ। ତେଣୁ ଏ ଯାବତ ସମ୍ପଦ ତିନି ଭୁବନେ ରାଜପଦ। ରଥ ତୁରଙ୍ଗ ଗଜବଳ ରତ୍ନ କାଞ୍ଚନ ଜନକୁଳ। ବିବିଧ ଭୋଗ ଆଦି କରି ସର୍ବକୁଶଳ ନାହିଁ ସ୍ଥିରୀ। ଏଣୁ ଏ ନଦୀ ସଇ ଶୋଭା
କେଶ ବିହୀନେ ଯେହ୍ନେ ଗଭା, ନେତ୍ର ବିହୀନେ ଅଳଙ୍କାର, ଯୁବତୀ ବିନେ ଯେହ୍ନେ ଘର। ଶୁଣ ରାଜନ ସିନ୍ଧୁ ବସ, ଏଣୁ ସମ୍ପଦ ତୋର ତୁଚ୍ଛ। ଏମନ୍ତ ବାକ୍ୟ ଶୁଣି ରାଜା, ମନେ ପାଇଲା ମହାଲଜ୍ଜା। ଅଳପ କ୍ରୋଧ ମନେ ଧରି, ପୁଣି ପୁଛଇ ଦଣ୍ଡଧାରୀ। ଭୋମୁନି କହ ମତେ ସତ, ଈଶ୍ୱର ଘରଣୀ କେମନ୍ତ। କେଡ଼େ ସୁନ୍ଦରୀ ନାମ କିସ, ବିଶେଷୀ କହ ବ୍ରହ୍ମ ଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ, ଏଥୁ ଯେ କେଡ଼େ ରୂପବତୀ। ଆବର ଅପସରା ଗଣେ, ରୂପେ ସୁନ୍ଦରୀ ଜଣେ ଜଣେ। ରମ୍ଭା ମେନକା ଚିଳତମା, ଏହାଙ୍କୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ରରେଖା ମୂଳେ, ଦେଖିଲେ ମୁନି ମନ ଟଳେ। କିନ୍ନରୀ ବିଦ୍ୟାଧରୀ ଶୋଭା, ମୁଖ ବିକାଶେ ଚନ୍ଦ୍ରପ୍ରଭା। ଏମାନେ ଅଛନ୍ତି ମୋ ପୁରେ, ଦେଖୁଅଛ ତ ମୁନିବରେ। ଆବର ଭଗିନୀ ମୋର ମା, ସର୍ବଲାବଣ୍ୟ ନିଧି ସୀମା। କୋଟିଏ ଗୁଣେ ସୁଲକ୍ଷଣୀ, ସର୍ବସ୍ତ୍ରୀଙ୍କ ଶିରୋମଣି। ଜଗନ୍ନାଥଙ୍କର ଘରଣୀ, ସେହି ମୋ ପୁରେ ଛନ୍ତି ପୁଣି। ନିତ୍ୟ ତାଙ୍କର ଦର୍ଶନେ, ଆସନ୍ତି ଦେବସ୍ତ୍ରୀମାନେ। ତାହାଙ୍କୁ ଖୋଜୁଛନ୍ତି ଡୋଳେ, ତୁମ୍ଭେ କହିଲ ଶିବ ଆଳେ। ଏଥୁ ସୁନ୍ଦର ସ୍ତ୍ରୀ ଅଛି, ଏ ସର୍ବତ ତୁଲେ ନ ଗଛି। ଏ ବଡ଼ ଲାଗିଲା ସନ୍ଦେହ, ଭୋମୁନି ଏହି କଥା କହ। ଈଶ୍ୱର ପୁରେ ଯେତେ ନାରୀ, ତା ରୂପ ନାମ ଆଦି କରି। ରାଜା ବଚନେ ମୁନିବର, ବୋଲନ୍ତି ଶୁଣ ଜଳନ୍ଧର। ଯେତେ କହିଲୁ ଅନୁସରି, ସ୍ତ୍ରୀମାନଙ୍କ ରୂପ ଧରି। ଏହାଙ୍କ ରୂପ ଏକ ଠୁଳେ, ତୁଲ୍ୟ ଯେ ନୁହେଁ ପାଦ ତଳେ। ଅଙ୍ଗୁଳି ଗୋଟିକକୁ ସରି, ଲକ୍ଷ୍ୟ ନୋହିବ ଏତେ ସ୍ତ୍ରୀ। ଯେ ଦେବୀ ଈଶ୍ୱର ଘରଣୀ, ସେହି ମାଳୟର ଦୁଲଣୀ। ପର୍ବତୁ ଉତପତି ଯେଣୁ, ପାର୍ବତୀ ନାମ ତାର ତେଣୁ। ଗୌର ଦେଖି ତାର କାନ୍ତି, କନକ ମନେ କଲା ଭ୍ରାନ୍ତି। ଅଗ୍ନିରେ ପୋଷିଣ ଝାସିଲା, ତାତୁଲେ ରୂପ ନ ଲଭିଲା। କିସ କହିବା ତାର ଗୁଣ, ହେ ରାଜା ଏକ ମନେ ଶୁଣ। ଈଶ୍ୱର କଳ୍ପେ ତପ କଲେ, ତେଣୁ ସେ କନ୍ୟାକୁ ପାଇଲେ। ବିଧାତା କନ୍ୟା ରୂପ ଦେଖି, ବିଚାର କଲା ଅଷ୍ଟ ଆଖି। ଏହା ସଦୃଶେ ଏକ ନାରୀ, ବିଷ୍ଣୁଙ୍କୁ ଦେବୀ ବିଭା କରି। ଏମନ୍ତେ ବିହି ଭାବି ମନେ, ରଚିଲା ପାର୍ବତୀ ବିଧାନେ। ଶତ ବରଷ ଏକ ଚିତ୍ତେ, ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା, କେବେ ହେଁ ସମ ନ ଗଛିଲା। ତେଣୁ ବିଧାତା ଲଜ୍ଜା ପାଇ, ସମୁଦ୍ରେ ପକାଇଲା ନେଇ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ,
କାଳେ ତା ଲଭିଲେ ଅଚ୍ୟୁତ। ସେ ଏବେ ତୋର ପୁରେ ଅଛି, ତାଙ୍କୁ କି ପାର୍ବତୀଙ୍କୁ ଗଛି। ଆବର ଯେତେକ ସୁନ୍ଦରୀ, ସେ କାହିଁ ପାର୍ବତୀଙ୍କ ସରି। ମାଣିକ୍ୟ ତୁଲେ ଯୌବିଦ, ଅମୃତ ତୁଲେ ଗୁଡ଼ ସ୍ୱାଦ। କନକ ସଙ୍ଗେ ପଟ ଫୁଲ, ଲକ୍ଷ କି କଲେ ହେବ ତୁଲ। କାମଧେନୁର ସଙ୍ଗେ ଗାଇ, ଯେତେ ଅନ୍ତର ଅବା ହୋଇ। ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ, ଦେଖିଲେ ସେହି ଭାବେ ସରି। ଅଶେଷ ଲୋକ ପିତା ବିହି, ତା ରୂପ ଦେଖି ହୁଏ ମୋହି। ଆମ୍ଭେ ନିଷ୍କାମ ତପୀ ଜନ, ପାର୍ବତୀ ରୂପେ ହେଉଛନ। ବିଷ୍ଣୁ ଯେ ତାର ରୂପ ଚାହିଁ, ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି। ଲଭି ନ ପାରି ତାର ଲୀଳା, ଚିତ୍ତରେ ତନୁ ହେଲା କଳା। ଚନ୍ଦ୍ର ଆନନ ଦେଖି ଭାଳି, ରୁଦ୍ର ମୁକୁଟ ତଳେ ଗଳି। ଲୁଚି ବସିଲା ମନ ଦୃଢ଼େ, ଭାବେ ଅଭାବେ ଛିଡ଼େ ବଢ଼େ। ତା ରୂପ ଦେଖି ଯୋଗୀ ଜନେ, କନ୍ଦର୍ପ ଭୟେ ଗଲେ ବନେ। ବେନି ନୟନ ବୁଜି ବସି, ଆତ୍ମାର ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି, ଯତନେ କଲେ ତିନି ଆଖି। ପାଶରୁ ନ ଛାଡ଼ନ୍ତି କ୍ଷଣେ, ମନ ନିବେଶି ପ୍ରିୟା ଗୁଣେ। ସେ ପୁଣ ଯେମନ୍ତ ଯୁବତୀ, ଶିବ ତାହାକୁ ନୋହେ ପତି। ସ୍ୱଭାବେ ରୁଦ୍ର ଯୋଗୀ ବେଶ, ମସ୍ତକ ଜଟା ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି, ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ଅବିବେକ ବିହି, କାହିଁ ସଞ୍ଚିଲା ନେଇ କାହିଁ। ଏଡ଼େ ସମ୍ପଦ ଦେଇ ତୋରେ, ଯୁବତୀ ରତ୍ନ ନାହିଁ ଘରେ। ଏଣୁ ନ ଶୋଭେ ତୋର ପୁର, ଏମନ୍ତ କହି ମୁନିବର। କ୍ଷଣକେ ବ୍ରହ୍ମଲୋକ ଯାଇ, ଦୈତ୍ୟକୁ ଚାଟ କରାଇ। ନାରଦ ବାକ୍ୟ ଶୁଣି କନେ, ସେ ଜଳନ୍ଧର ପାଞ୍ଚି ମନେ। ଗୌରୀ ରୂପେ ଅନୁସରି, କନ୍ଦର୍ପ ବାଣେ ତନୁ ଘାରି। ସକଳ ଚିନ୍ତା ଏଡ଼ି ଦୂରେ, ତନୁ ତାପିତ କାମ କରେ। ଏକାନ୍ତ ସ୍ଥାନେ ଜଳନ୍ଧର, ରାଇଲା ସିଂହିକା କୁମର। ତାକୁ ବୋଇଲା ଯାଅ ବେଗେ, ହର ଉଦ୍ୟାନ ବନ ଭାଗେ। ସେ ବନେ କପିଳାସ ଗିରି, ଭେଟିବୁ ଯାଇ ତ୍ରିପୁରାରି। ତାଙ୍କୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ନାମ ତାହାର ଜଳନ୍ଧର, ସର୍ବଭୁବନେ ଏକାବୀର। ବିଷ୍ଣୁ ସହିତେ ସର୍ବଦେବୀ, ତାହାଙ୍କୁ କରୁଥାନ୍ତି ସେବି। ସେ ଯାହା ମାଗଇ ଯାହାକୁ, କେ ଅଛି ନ ଦିଅନ୍ତି ତାହାକୁ। ତୁମ୍ଭେ ଯେ ବନ ଘରେ ଥାଅ, ରାଜାଙ୍କୁ କିଛି ନ ଦିଅ। ଏକଥା ନୁହେଁ ଭଲ ପଣ, ଏବେ ନୃପତି ଆଜ୍ଞା ଶୁଣ।
ତୁମ୍ଭ ଘରଣୀ ହୈମବତୀ ଯୁବତୀ ରତ୍ନ ରୂପ କାନ୍ତି। ରାଜାର ଯଜ୍ଞ ତାଙ୍କୁ ଦିଅ ନିଶ୍ଚିନ୍ତେ ତପ କରୁଥାଅ। ସ୍ୱଭାବେ ଯତିଙ୍କୁ ଯୁବତୀ ସଙ୍ଗତେ ଥିଲେ ହେଁ ବିପତ୍ତି। ଏମନ୍ତ କହ ହର ଆଗେ ଶିବାକୁ ଘେନି ଆସ ବେଗେ। ଏମନ୍ତ ନୃପତି ଆଦେଶେ ରାହୁ ଚଳିଲା କପିଳାସେ। ମିଳିଲା ଯାଇ ଶିବପୁରେ ନନ୍ଦୀ ଯେ ଥିଲା ସିଂହ ଦ୍ୱାରେ। ତାକୁ କହିଲା ଦୂତ ବେଗେ ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁକୁ ଘେନି ଗଲା ଆସି ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟାଘ୍ରାମ୍ବରେ। ପାଟର ନେତ ତୁଳି ପାଡ଼ି ସେବତୀ କୁସୁମ ପାଖୁଡ଼ି। କର୍ପୂର ଗୁଣ୍ଡ ତଳେ ବିଞ୍ଚି ପନିର ନୀର ପାଶେ ସିଞ୍ଚି। ଉପରେ ଚନ୍ଦ୍ରା ତପଟାଣି ସେପୁରେ ବିଜେ ଶୂଳ ପାଣି। ଯୋଗ ଆସନେ ସଦାନନ୍ଦ ଘୂର୍ଣ୍ଣିତ ନେତ୍ର ଅରବିନ୍ଦ। ଶୁଦ୍ଧ ସ୍ଫଟିକ ତନୁ କାନ୍ତି ବିବିଧ ମଣି ବିରାଜନ୍ତି। ଜଟା ମୁକୁଟ ଶିରେ ଶୋଭା ଲଲାଟେ ଅର୍ଦ୍ଧ ଇନ୍ଦୁ ପ୍ରଭା। କର୍ଣ୍ଣେ କୁଣ୍ଡଳ ବସୁମତୀ ପାର୍ଶ୍ୱୁ ପାରୁଷେ ପଶୁପତି। ପାରୁଷେ ପାରିଷଦ ଗଣେ ଖଟି ଅଛନ୍ତି ଜଣେ ଜଣେ। କୋଳେ ପାର୍ବତୀ ଛନ୍ତି ରହି କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଏମନ୍ତ ଶିବ ଅବକାଶେ ଅଛନ୍ତି ଶିବ ଗଣ ପାଶେ। ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ। ସମ୍ମୁଖେ ଯୋଡ଼ିବେନି କର ବୋଇଲା ଶୁଣ ଦେବହର। ମୁଁ ଜଳନ୍ଧର ରାଜା ଦୂତ ତୁମ ଛାମୁରେ ଉପଗତ। ଯେଉଁ ନିମନ୍ତେ ଅଛି ଆସି ସେ କଥା ଶୁଣ ଦେବକାଶୀ। ଯେ ରାଜା ନାମ ଜଳନ୍ଧର ସାଗର ସୁତ ମହାବୀର। ବିଧାତା ବଳେ ମହାବଳୀ ଯୁଦ୍ଧେ ଅଇରି କୂଳ ଦଳି। ବିଷ୍ଣୁ ସହିତେ ଏବେ ଯେତେ ରଖିଲା ଆପଣା ଆୟତେ। ସବୁ ସମ୍ପଦ ଠୁଳ କଲା ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା କି ଯୋଗେ ପାଇଲା ବାରତା। ତୁମ୍ଭର ପ୍ରିୟବତୀ ଯେହୁ ଯୁବତୀ କୂଳେ ତତ୍ନ ସେହୁ। ଗୌରୀ ହିମବନ୍ତ ଝିଅ ଜଳନ୍ଧରକୁ ତାକୁ ଦିଅ। ତୁମ୍ଭେ ସ୍ୱଭାବେ ତପଚାରୀ ତୁମ୍ଭଙ୍କୁ ଆଭୂଷଣ ନାରୀ। ସଂସାରେ ଯେତେ ଦ୍ରବ୍ୟ ସାର ରାଜାକୁ ଦିଅ ଉପହାର। ତୁମ୍ଭ ଯୁବତୀ ଗୋଟି ଦିଅ ନିଶ୍ଚିନ୍ତେ ସର୍ବଶୁଭେ ଥାଅ। ଏମନ୍ତ ରାହୁ ବାକ୍ୟ ଶୁଣି ଈଶ୍ୱର ସ୍ତମ୍ଭୀଭୂତ ପୁଣି। କୋପେ ନ ଦିଅନ୍ତି ଉତ୍ତର ପୁରୁଷେ ହେଲା ଅବତାର। ରୁଦ୍ର ଲଲାଟୁ ଅବତରି ଘୋର ନୃସିଂହ ରୂପ ଧରି। ଶୁକର ବର୍ଣ୍ଣ ତାର ତନୁ
ଜ୍ୟୋତି ବିରାଜେ କୋଟି ଭାନୁ, ଚଞ୍ଚଳ ଜିହ୍ୱା ବିଦୁକାନ୍ତି, ଅସୀମ ନଖ ଦନ୍ତପତି, ଉତ୍କଟ ଲୋମ ଦୀର୍ଘ ରଡ଼ି, ପିଙ୍ଗଳ କେଶ ଊର୍ଦ୍ଧ୍ୱେ ବଢ଼ି, ନିଶ୍ୱାସ ବହେ ଖରତର, ଚକ୍ର ଆକାରେ ବୁଲେ କର। ଜଳନ୍ତା ଅଗ୍ନି ପ୍ରାୟ ଆଖି, ଅସୁର ଭୟ କଲା ଦେଖି, ଶରଣ ଶିବ ପାଦ ଗତେ, ବୋଲଇ ରକ୍ଷା କର ମତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ, ମତେ ନାସିବ କି କାରଣ, ତୁମ୍ଭେ ଯେ ପରମ ଈଶ୍ୱର, ସର୍ବମଙ୍ଗଳେ ଶୁଭକର। ତୁମ୍ଭ ଦର୍ଶନେ ପାପୀ ଜନେ, ନ ଯାନ୍ତି ଯମ ଦରଶନେ, ଖଣ୍ଡନ୍ତି ଅଶେଷ ବିପତ୍ତି, ଭୁଞ୍ଜନ୍ତି କୁବେର ସମ୍ପତ୍ତି। ଏମନ୍ତେ ମହିମା ତୁମ୍ଭର, ଭୋ ପ୍ରଭୁ ମତେ ରକ୍ଷା କର। ଦର୍ଶନ ଫଳ ଆଜ୍ଞା ହେଉ, ମୋର ଅପରାଧ କ୍ଷୟ ଯାଉ। ଏମନ୍ତ ରାହୁ ମୁଖୁ ସ୍ତୁତି, ଶୁଣି ସନ୍ତୋଷ ଉମାପତି। ରାହୁକୁ ରଖିଲେ ଗୋସାଇଁ, ଉଭୟ ହସ୍ତ ଶିରେ ଦେଇ। ତା ଦେଖି କୋପିତ ପୁରୁଷ, ବୋଲଇ ଖାଇବି ମୁଁ କିସ। ହର ବୋଇଲେ ଭକ୍ଷ ତୋତେ, ଏ ରାହୁ ଆଶ୍ରେ କଲା ମତେ। ଶିବ ବଚନେ କ୍ରୋଧାଙ୍କୁର, ଭକ୍ଷିଲା ଆପଣା ଶରୀର। ଚରଣୁ ହୃଦ ଯାଏ ଗିଳି, ଦେଖି ପ୍ରସନ୍ନ ହେଲେ ଶୂଳି। ବୋଇଲେ ଏହି ଦ୍ୱାର ରଖ, ନାମ ତ ହେଉ କୀର୍ତ୍ତି ମୁଖ। ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତେ ଦେଇ ତାକୁ ବର, ରାହୁକୁ ଆଜ୍ଞା ଦେଲେ ହର। ବହନ ପଳାଏ ଭୁବନୁ, ଶୁଣି କମ୍ପଇ ତାର ତନୁ। ବସିଲା ଲୋହମୟ ପଥେ, ପଳାଇ ଗଲା ପଥେ ପଥେ। ଶିବ ରହିଲେ ନିଜ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ये ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମ ଅଧ୍ୟାୟ। ଏକାଦଶ ଅଧ୍ୟାୟ। ନାରଦ ଉବାଚ, ମୁନି କହନ୍ତି ଶୁଣ ରାୟେ, ରାହୁ ପଳାଇ ମହାଭୟେ। ମିଳିଲା ଜଳନ୍ଧର ଆଗେ, ମନ ବିରସ ମାନ ଭଙ୍ଗେ। କହିଲା ଯାବତ ବୃତ୍ତାନ୍ତ, ଶୁଣି କୋପିଲା ବୃନ୍ଦାକାନ୍ତ। ମନ ଆକୁଳେ ମହାକୋପେ, ଦୈତ୍ୟଙ୍କୁ ରାଇଲା ସମୀପେ। ଶମ୍ଭୁ ନିଶମ୍ଭୁ ମୂଳେ ବଳ, ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ଗଜ ଖର, ପଦାତି ବଳ ବଳିଆର। ଶୁକ୍ର ମୁନିଙ୍କୁ ଆଗ କରି, ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ। ଆରୋହ ଋତୁମୟ ରଥେ, ଧନୁ ନାରାଚ ଘେନି ହସ୍ତେ। ଈଶାନ ମାର୍ଗେ ଅନୁସରି, ଥାଟ ଚଳିଲେ ଦିଗପୁରୀ। ବନ ପର୍ବତ ମାଡ଼ି ଯାନ୍ତି, ଆକାଶେ ଅଶ୍ଵ ପନ୍ତି ପନ୍ତି। ଧରଣୀ ପୁରୀ ଗଜ ଯୁଥେ, ମଣି କାଞ୍ଚନମୟ ରଥେ। କ୍ଷିତି ଆକାଶେ ପୁରୀ ଗଲେ, ଯେସନେ ଜଳଧର ବୁଲେ। ଆଦ୍ୟ ମିଥୁନ ମାସେ ଉଠି, ଧରଣୀ ଧରି ଶୂନ୍ୟ ଘଟି। ତେସନ ନିଶାଚର ଦଳ, ମେଘ ଗର୍ଜନ ମୁଖରଳ।
ନିଶାଣ ବାଣ ତଡ଼ ବଡ଼ି ଯେହ୍ନେ ଶବଦ ଘଡ଼ଘଡ଼ି ବିବିଧ ଅସ୍ତ୍ର ଚକ୍ର କାତି ବିଜୁଳି ପ୍ରାୟ ଝଟକନ୍ତି ପବନ ଗତି ଥାଟ ଯିବା ସେ ଜଳନ୍ଧର କି ମଘବା ଚଳଇ ନିଜ ଦଣ୍ଡ ଘେନି ପ୍ରଳୟ କରିବ ମେଦିନୀ ତେମନ୍ତେ ଦିଶେ ଦୈତ୍ୟ ବଳ ପ୍ରଚଣ୍ଡ ଚଳେ ମହିସ୍ଥଳ ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣ ରେଖା ତୀରେ ଯାଇ ସେଦିନ ପାରି ହୋଇ ବେଗେ ରହିଲେ ହିମଗିରି ଲାଗେ ଏଥୁ ଅନ୍ତରେ ଶୁଣ ରାଏ ସ୍ୱର୍ଗେ ଯେ ଥିଲେ ଦେବତାଏ ଦୈତ୍ୟକୁ ଦେଖି ଭୟ ମନେ ଗଲେ ସେ କପିଳାସ ସ୍ଥାନେ ରୁଦ୍ର ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି ପ୍ରଭୁ ଅମ୍ବିକାର ମଣ ଆମ୍ଭ ଗୁହାରି କନେ ଶୁଣ ଅସୁର ଜଳନ୍ଧର ନାମ ଅମର ଲୋକ ପରେ ଯମ ବିଷ୍ଣୁ ସହିତେ ଗରଣେ ଜିଣି ସର୍ବ ସମ୍ପଦ ବଳେ ଆଣି ରଖିଲେ ନିଜ ପୁରେ ନେଇ କେବେ ହେଁ ଶାନ୍ତି ନ ଭଜଇ ତୁମ୍ଭ ଛାମୁକୁ ପୁଣି ଦୂତ ପେଶି ଯେ ଥିଲେ ସିନ୍ଧୁ ସୁତ ଆସି ଯେ ଥିଲା ବୃନ୍ଦାବତୀ ଯାହା କହିଲା ମନ୍ଦ ବୁଦ୍ଧି କେ ତାହା ବସାଇବ ତୁଣ୍ଡେ ସେ ପୁଣି ଗଲା ବିନା ଦଣ୍ଡେ କହିଲା ଜଳନ୍ଧର ଆଗେ ତୁମ୍ଭ ମହିମା ଯେତେ ବାଗେ ଶୁଣି ଅସୁର କ୍ରୋଧ ହୁଦେ ଦଣ୍ଡ ସାଧିଲା ତୁମ୍ଭ ବାଦେ ଅସୁର ବଳ ଘେନି ଆସି ପଥେ ରହିଲା ଆଜ ନିଶି କାଲି କରିବ ଘୋର ରଣ କହିଲୁ ସାବଧାନେ ଶୁଣ ଦେବଙ୍କ ତହୁଁ ଏ ବଚନ ଶୁଣି ବିସ୍ମୟ ତ୍ରିଲୋଚନ ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ ସେ ପ୍ରଭୁ ଯୋଗାଦି ପୁରୁଷ ଆସି ପ୍ରବେଶ ହର ପାଶ ବିଷ୍ଣୁ ଦର୍ଶନ ପାଇ ଦେବେ ରୁଦ୍ର ସହିତ ଉଠି ସର୍ବେ ନମିଲେ ଗୋବିନ୍ଦ ଚରଣ ମଧ୍ୟେ ବିଜୟ ନାରାୟଣ ଶିବ ଜଣାନ୍ତି ଆଗ କରି ଭୋ ଦେବ ଶୁଣ ଦଇତ୍ୟାରି ତୁମ୍ଭେ ପ୍ରାଣୀଙ୍କ ପଞ୍ଚଭୂତ ମହିମା କଲୁ ବିପରୀତ ଖଳନାଶନ ବାନା ବହି ଅସୁର ପୁରେ ଅଛ ରହି ନିଜ ସେବକେ ଦେଇ ଦୁଃଖ ଏଣୁ ମଣୁଛ କେଉଁ ସୁଖ ଦେବ କଳଙ୍କ ଜଳନ୍ଧର ତାହାକୁ କିମ୍ପାଇଁ ନ ମାର ଏବେ ଅସୁର ଦୃଷ୍ଟ ମତି ଆମ୍ଭଙ୍କୁ ମାଗଇ ପାର୍ବତୀ ନ ଦେଲୁ ବୋଲି କଲା କୋପ ଯୁଝି ଆସୁଛି କରି ତାପ ଏ କିସ ବିପରୀତ ବାଣୀ ବିଚାରି କହ ଚକ୍ରପାଣି ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ ଯେଣୁ ସେ ଲକ୍ଷ୍ମୀର ସାନୁଜ ଏ ଦୁଇ ଉପ୍ରଧ ଦନୁଜ ଆମ୍ଭରେ ନୁହଁଇ ବିନାଶ ତୁମ୍ଭଙ୍କୁ ଅଛି ତେଣେ ଯଶ ଦୃଷ୍ଟ ନିବାରି ସନ୍ଥ ରଖ ହସି କହନ୍ତି ପଦ୍ମମୁଖ ବିଶ୍ୱବଚନେ ବିଶ୍ୱନାଥ ଶିରେ ନିବେଶିବେନି ହସ୍ତ ବୋଲନ୍ତି ଶୁଣ ଗଦାଧର ଦୈତ୍ୟ ନାଶନେ ଏକ ସର ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି ଶେଷରେ ମାରିବି ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ତତକ୍ଷଣେ ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଠାବେ ବାଢ଼ି ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା ଆଦିତ୍ୟ ତେଜ ଅନର୍ଗଳା କାଜୁଲ୍ୟ ଜାର ଜ୍ୟୋତିମାଳା ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଉଇଁ ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ ଦୈତ୍ୟ ଜାଣିବ ବୋଲି ଡରେ ତୁରିତେ ଗଲେ ଯେଝାପୁରେ ଦାନବପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି
ଏଥୁ ଅନନ୍ତେ ନିଶି ଶେଷେ ଅରୁଣ ଜ୍ୟୋତି ପରକାଶେ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି। ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି। ଧାଇଁଲେ ହରପୁର ମାର୍ଗେ ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି। ବାଜଇ ଚମଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ରାତ୍ରହୁ ଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ। ବେଗେ ଧାଇଁଲେ ଶସ୍ତ୍ର ଘେନି କାମ କାହାଳି ସିଂହାଧ୍ୱନି। ବଜାଇ କଲେ ମହାଗୋଳ ତାଳ ଡମ୍ବରୁ କୁତୁହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି। ନନ୍ଦୀ ଭୃକୁଟି ମହାକାଳ ଭୀମ କବୀର ଭଦ୍ର ମେଳ। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଅଜୟନ୍ତ ବେନି ପିଶାଚ ବଳ ଖର୍ବ ତିନି। ଭୂତ ବେତାଳ ବୀର ଚଣ୍ଡ କୁଷ୍ପାଣ୍ଡ କରେ ଲୌହ ଦଣ୍ଡ। ଷୋଳଶକତି ଚକ୍ର ଭାଲ ଘେନି ଧାଇଁଲେ ପଲ ପଲ। ଯୋଗ ସନ୍ନ୍ୟାସୀ ଦଣ୍ଡଧାରୀ ସିଦ୍ଧ ସାଧବ ଦିଗମ୍ବରୀ। ସମାଧି ଆସନ ଉପେକ୍ଷୀ ବେଗେ ଧାଇଁଲେ ଯୁଦ୍ଧ ଦେଖି। ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁରେ ରୁଦ୍ର ବଳ ଦେଖି ବିନ୍ଧିଲେ ଉପ୍ରଧନ ରଖି। ଶମ୍ଭୁ ନୈଶମ୍ଭୁ ବେନି ବୀର ଅସୁର ଥାଟେ ଆଗୁସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ତାହାଙ୍କ ପଛେ ରୁଦ୍ର ବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଚ ଶୂଳ ପେଶି ଉଭୟ ଥାଟ ମିଶାମିଶି। ଚକ୍ର ନାରାଚ ଶୂଳ ପେଶି ଉଭୟ ଥାଟ ମିଶାମିଶି। ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ। ବଜାଇ ନାନା ବାଦ୍ୟ ଧ୍ୱନି ଶବଦେ କମ୍ପେ ପୁର ତିନି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କଲେ କୋଳାହଳ। ସରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶି ଘଡ଼ିକେ ଦୈତ୍ୟ ବଳ ନାଶି। ପଡ଼ିଲେ ଅସଂଖ୍ୟକ ମଡ଼ା ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଘଞ୍ଚରେ। ଯେସନେ ବନ୍ଧ କାଟି ଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ। ସେ ରୂପେ ନିଶାଚର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ। ଭୀମକ ଭଦ୍ରସେନ ବୀର ବଜ୍ର ସଦୃଶ ତାଙ୍କ ଶର। ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ। ଅସୁର ଥାଟେ ପରାଜୟେ ଏମନ୍ତର ବିୟସ୍ତ ହୁଏ। ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁସୁତ ଆସି ସମର ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇ ଅସୁର ସଇନି। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ। ପ୍ରଭାତୁ ମିଳିବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପଡ଼ନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଯେତେକ। ରାତ୍ରେ ଯାଆନ୍ତି ଭୃଙ୍ଗୁ ସୁତେ ଏମନ୍ତ ଗଲା ଦିନ କେତେ। ରଜନୀ କାଳେ ଜଗି ବସି ଜାଣିଲେ ଶିବପୁରବାସୀ। କହିଲେ ଶଙ୍କର ଅଗ୍ରତ ଭପ୍ରଭୁ ଶୁଣ ବିପରୀତ। ତେଜେ ଅସୁର ଘୋର ରଣେ ନିତ୍ୟେ ନାଶନ୍ତି ଶିବ ଗଣେ। ଶୁକ୍ର ଜିଆନ୍ତି ତାଙ୍କ ରାତ୍ରେ ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମିତ ବ୍ୟମକେଶ ସକ୍ରୋଧ ଛାଡ଼ିଲେ ନିଶ୍ୱାସ। ଯୁଗାନ୍ତ ଯେହ୍ନେ ଘୋର ବାତ ଏକ ପିଶାଚି କଲେ ଜାତ। କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ। ମୁଜୁଳା କେଶ ଫର ଫର ବଦନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଜିଣି ଅନଳ ସାତ କୁଣ୍ଡ।
पर्वत प्राय बेनिस्तन शिखे कि उदेन बघन तेसने दिशे लुचकाळी भुज कि दिशे आद्रावळी विस्तार हृदगिरी तळे जेन्हे दिशई खरा बेळे उदर तार लक्ष्मी जेन्हे उसर्ग ताळ तरु जेन्हे तेमंत दिशे पाद बेनी अति भीषण घोर ध्वनि कपे कंपई तार देही चरणे दळुअछि मही हेमंत मूर्ति देखी आगे हर बोइले जाओ बेगे असुर गुरु भृंगु ऋषि जानाम शुक्र महाऋषि ताहाकु विनाश गुपते समर शेष परिजन्ते प्राणे न मारी रखिथिबु समर अन्ते छाड़ी देबु हेमंत शिव आज्ञा पाई पिशाची रण स्थाने जाई प्रवेश हेला निशा काळे जेन्हे मंदर महाजळे सेही प्रकारे थाटे मिली कोटि संख्यारे मड़ा गिली जेन्हे सारंग राज पक्षी नीर उपेक्षी क्षीर भक्षी सेही प्रकारे शिवदूती समरे असुर निपाती दैत्य जेतेक शस्त्र कले ता अंगे न भेदिला तिळे उदर पूर्ण करी बाळी असुर गुरु आगे मिली रथु आनिला ताकु धरी वृक्ष कुसुम प्राय करी अधर अंगे नेई खोसी गिरी कंदरे गला पसी ता देखी हाहाकार करी असुरे गणे अपसरी गुरु अभावे मने क्रोधी शिव गणंकु सर बिंधी नृपति ठारू आज्ञा पाई शंभु निशंभु बेनी भाई काल नेमिकी संगे घेनी युद्धे टेकिले वीरतिनी ता देखी नंदी महाबली काल से नैमिकी उगाली शंभु सन्मुखे विनायक निशंभु दैत्य को कार्तिक एमंत षड महाबली उभय थाट रणे मिली युद्ध करंती एके एके दुर्लभ ऋण तिनि लके निशंभु पंच बाण संधि कार्तिक उपर को बंधी बाहन उपर पड़िला घाते मयूर मोह गला पदाति होई शिवसुत असुर जुर्ध अप्रमित नंदिकेश्वर शूल पीटी काल नौमी रथ फाटी केतु सारथी सात अश एक प्रहारे हेले नाश पुणी कुठार पेशी नंदी काल नेमीर धनु छेदी बीरथी होई दैत्य वीर घेनिला चर्म अशिवर नंदिकेश्वर करे फड़ा समरे तेज अनर्गला न बेळकु बेळ युद्ध टाण पड़ई वज्र समबाण पर्वत शिखरु पथरे पड़िले जेन्हे ध्वनि करे सही प्रकार बाण वृष्टि सबदे कंपु अछि सृष्टि शंभु संगते गणपति मालबंधरे जंता जंती भूमि रे पड़ी गड़ा गड़ी केसरी प्राय करी रड़ी चड़क प्राय मुष्टिघात पेटकु प्रहारंती नात असुर घाते गजानन क्षणे होइले अचेतन पुणी चेतना पाई रणे परशु धरी तत्क्षणे शेषरे शंभु मूर्छित हेमंते युद्ध अप्रमित घोर समर ध्वनि शुणी निजे विजय शूल पाणी आरोही वृषभ बाहने संगे अछंती गुण माने
ଭୂତ ବେତାଳ ଦଣ୍ଡଧାରୀ ଡାକିନି ଗଣ ଆଦି କରି ଧାଇଁଲେ କିଳି କିଳା ନାଦେ ବାଦନ କରି ନାନା ବାଦେ ଡମ୍ବରୁ ଅନ୍ତରିକ୍ଷ ପୁରେ ବନ ପର୍ବତ ନାଦ ପୁରେ ସଙ୍ଗେ ଅସଂଖ୍ୟ ଯଗ୍ନି ବଳ ଯେସନେ ନିହାର ପଟଳ ଅସୁର ଥାଟେ ଆସି ମିଶି ଶିବ ନାରାଚେ ରିପୁ ଧ୍ୱଂସୀ ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି ପିନାକ ଧନୁର୍ଗୁଣ ନାଦେ ଦୈତ୍ୟଙ୍କ ହୃଦେ ସର ଭେଦେ ଏକ ନାରାଚେ ସେ ଧୃଜଟି ସୈନ୍ୟ ମାରନ୍ତି କୋଟି କୋଟି ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ ପତି ଜଣରେ ସର କରି ଶିବଙ୍କୁ ତିନି ବାଣ ମାରି ଗଣପତିଙ୍କ ପଞ୍ଚବାଣ ବୀରଭଦ୍ରକୁ ଚାରି ପୁଣ ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ ତାଙ୍କୁ ପେଶିଲା ଏକ ଚକ୍ରେ ମଣିଭଦ୍ରକୁ ଲୌହ ଦଣ୍ଡେ ସର୍ବଗଣଙ୍କୁ କାଣ୍ଡେ କାଣ୍ଡେ ଏକାବେଳକେ ଶତଶର ସନ୍ଧାନ କଲା ଜଳନ୍ଧର ତା ଦେଖି ପଶୁପତି ପୁଣି ଦୈତ୍ୟ ନାରାଚୁ ସବୁ ଜାଣି ଯେ ବୀରଭଦ୍ର ରଣେ କାଟି ଅସୁର ରଥେ ଶୂଳ ପିଟି ବିରଥୀ ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ ବ୍ରହ୍ମ ଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ ଦୈତ୍ୟ ପ୍ରହାରେ ଭଦ୍ରବୀର ଗଣେ ହୋଇଲା ଅପହାର ଏ ଚାରି କ୍ଷତ୍ରୀ ମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ମାଲ ବନ୍ଧେ ହେତି ପ୍ରହେତି ବୀର ବେନି ଯୁଝନ୍ତି ଶାଳ ଶିଳ ଘେନି ଏମନ୍ତେ ଅସ୍ତ୍ର ଗଲା ବେଳ ରଣ ଉପେକ୍ଷୀ ବେନି କୂଳ ରହିଲେ ବେନି ଭାଗ ହୋଇ ମଧ୍ୟେ ଯୋଜନେ ଛଡ଼ା ରହି ହରି ବିଜୟ ନିଜପୁରେ ସ୍ନାହାନ ସାରି ଗଙ୍ଗା ନୀରେ ଈଶ୍ୱର ଭାବେ ସଦାନନ୍ଦ ଘେନାଇ ପାରି ସଦବୃନ୍ଦ ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ ଜୀବନ କାରଣ ନିମନ୍ତେ ଶରଣ ହରି ପାଦ ଗତେ ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣ ଗୀତ ଯୋଗେ ଶୁଣ ସୁଜନେ ଏ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ ତୁଳସୀ ଉତପତି ବାଣୀ ଶୁଣି ସଂସାରୁ ତର ପ୍ରାଣୀ ଉତ୍ତରଖଣ୍ଡ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ये ଜଳନ୍ଧର ସଂଗ୍ରାମେ ନାମ 11 ଅଧ୍ୟାୟ।